ଅଣା ସେବାୟତଙ୍କୁ ହାତ ଧରି ଟାଣି ଚର୍ଚ୍ଚାରେ ମୁଖ୍ୟ ପ୍ରଶାସକ। କଟକଣା ସେତୁରେ କେମିତି ରଥରେ ଚଢ଼ିଲେ ଅଣା ସେବାୟତ, ବଡ଼ ଠାକୁରଙ୍କ ପହଣ୍ଡିୟ ଘଟଣା ସତ୍ତ୍ୱେ କିପରି ଭାଙ୍ଗିଲା ନିୟମ, ନିୟମ ଭଙ୍ଗକାରୀ ସେବାୟତଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ, ଏବେ ସବୁଠି ଚର୍ଚ୍ଚାରେ ଏହି ଭିଡ଼ିଓ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଜଣଙ୍କ ହାତ ଧରି ଟାଣି ଟାଣି ନେଉଥିବାର ଏହି ଦୃଶ୍ୟ ଏବେ ଚର୍ଚ୍ଚାରେ। କିଏ ଏହି ବ୍ୟକ୍ତି, କ'ଣ ତାଙ୍କର ଅପରାଧ, କାହିଁକି ତାଙ୍କୁ ଟାଣି ବାହାର କରୁଛନ୍ତି ମୁଖ୍ୟ ପ୍ରଶାସକ? ଆଜି ବାହୁଡ଼ା ଯାତ୍ରାରେ ଯେଉଁ ଅଣସେବା ଜଣେ ଚଢ଼ିଥିଲେ, ମୁଁ ମୋ ନଜରକୁ ଆସିଥିଲା, ମୁଁ ନିଜେ ତାକୁ ବାହାର କରିଥିଲୁ ଏବଂ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଙ୍କର ଆମେ ପରିଚୟ ମାଗିଛୁ, ଏବେ ଆମର ଯାହା ଇନଭେଷ୍ଟିଗେସନ୍ ହେଲା ପରେ ଜଣାପଡ଼ିବ। ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ଯେଉଁ ଦୁଇ ଜଣ ଆସିଛନ୍ତି ସେମାନେ ବଡ଼ ବଡ଼ିଆ ଅଧିକାରୀ ବୋଲି ଆମ ପାଖରେ ସୂଚନା ଅଛି, କିନ୍ତୁ ଯିଏ ବି ହୁଅନ୍ତୁ ବେନିୟମ କାମ ଯିଏ ବି କରିବେ ତାଙ୍କୁ ଆମେ ଛାଡ଼ିବୁ ନାହିଁ। ବଡ଼ ଠାକୁରଙ୍କ ଆଡ଼ପ ପହଣ୍ଡି ସମୟରେ ଚାରମାଳରେ ଅଘଟଣ ଘଟିବା ପରେ ରଥ ଉପରକୁ ଚଢ଼ିବା ନେଇ ଶ୍ରୀମନ୍ଦିର ପ୍ରଶାସନ କଟକଣା ଜାରି କରିଥିଲା। ଅଣସେବାୟତ ତ ଦୂରର କଥା, ଅନାବଶ୍ୟକ ଭାବେ ସେବାୟତ ରଥରେ ଚଢ଼ିବା ମଧ୍ୟ ବାରଣ କରାଯାଇଥିଲା। ତେବେ ବାହୁଡ଼ା ଯାତ୍ରା ଦିନ ଦେବୀ ସୁଭଦ୍ରାଙ୍କ ରଥ ଉପରେ ଦୁଇ ଜଣ ଅଣସେବାୟତ ଚଢ଼ିଥିବା ଖବର ପାଇବା ପରେ ମୁଖ୍ୟ ପ୍ରଶାସକ ସେଠାରେ ପହଞ୍ଚି ତୁରନ୍ତ ରଥରୁ ସେମାନଙ୍କୁ ଓହ୍ଲାଇବାକୁ ନିର୍ଦ୍ଦେଶ ଦେଇଥିଲେ। ସେବାୟତଙ୍କ ବେଶରେ ଥିବା ସମ୍ପୃକ୍ତ ଅଣସେବାୟତ ତଳକୁ ଆସିବା ପରେ ତାଙ୍କ ହାତ ଧରି ଟାଣି ଟାଣି ନେଇଥିଲେ ମୁଖ୍ୟ ପ୍ରଶାସକ। ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଏହି ଆଭିମୁଖ୍ୟକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଏବେ ପ୍ରଶ୍ନ ଉଠୁଛି, କଟକଣା ପରେ ବି ଏହି ଅଣସେବାୟତଙ୍କୁ ରଥ ଉପରକୁ ନେଇଥିଲା କିଏ? ତାଙ୍କୁ ରଥ ଉପରକୁ ଚଢ଼ାଇଥିବା ସେବାୟତଙ୍କ ବିରୋଧରେ ବି ହେବ କି କାର୍ଯ୍ୟାନୁଷ୍ଠାନ? ସମସ୍ତେ ତଳକୁ ନେଇ ଆସିବା ଦରକାର, ନିର୍ଦ୍ଦିଷ୍ଟ ଯାହା ପାଳି ଅଛି, ଭଲ ଅଛି, ମନ୍ଦ ଅଛି, ସେଇମାନେ ରଥକୁ ମୋ କହିବା ଉଚିତ। ଆଡ଼ପ ପହଣ୍ଡି ଅଘଟଣ ପରେ ଅଭିଯୋଗ ହୋଇଥିଲା ବହୁ ଅଣସେବାୟତ ସେବାୟତଙ୍କ ବେଶରେ ରଥ ଉପରେ ଚଢ଼ୁଛନ୍ତି, ଯାହା ନିୟମର ବିରୁଦ୍ଧାଚରଣ କରୁଛି। ଏଥିସହ ରଥଯାତ୍ରାର ନୀତିକାନ୍ତିରେ ମଧ୍ୟ ବାଧା ଉପୁଜୁଛି। ରଥ ଉପରେ ବେଆଇନ ଭାବେ ଚଢ଼ିଥିବା ଦୁଇ ଅଣସେବାୟତଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖି ପଚରା ଉଚରା କରାଯାଉଛି। ପୁରୀରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।